ଭୁବନେଶ୍ୱରରେ କୋଭିଡ୍ ସିଚୁଏସନ୍କୁ ଧ୍ୟାନରେ ରଖିକରି ଯେତେ ବେଡ୍ ସବୁ ହସ୍ପିଟାଲରେ ଫଙ୍କସନ୍ କରାହେଇଥିଲା ତାର ନମ୍ବର ଆମେ ଫେଜ୍ ୱାଇଜ୍ ସବୁବେଳେ ବଢ଼ାଉଛୁ। ଆଜି ଡେଟ୍ରେ ବି ଆମର ପାଖରେ କିଛି ବେଡ୍ର କିଛି ପ୍ରୋବ୍ଲେମ୍ ନାହିଁ। ୱି ଆର୍ ହାଭିଙ୍ଗ ସଫିସିଏଣ୍ଟ ବେଡ୍ସ ଅଣ୍ଡର ଡିଫରେଣ୍ଟ କାଟେଗୋରିଜ। ସୋ ତାର ଆଡ଼ମିସନ୍ ପ୍ରୋସେସ୍ରେ ଆମର 1929 ଯେଉଁ ଅଛି ସେଇଟା ଫଙ୍କସନ୍ ହେଉଛି। RRT ମାଧ୍ୟମରେ ବି ଗୁଡ଼ାଏ ଲୋକଙ୍କୁ ଆଡ଼ମିସନ୍ ଦିଆହେଇଛି। ଗୋଟେ ଦୁଇ ଦିନ ତଳେ ବିକଜ୍ ଅଫ୍ ସମ୍ ଟେକ୍ନିକାଲ୍ ଇସ୍ୟୁଜ୍ 1929 କେତେ ସମୟ ପାଇଁ ଡିଷ୍ଟର୍ବ ଥିଲା, ଏସବୁ ପୁରା ଇମ୍ପ୍ରୁଭ୍ ହେଇଯାଇଛି। ତାର ଯେଉଁ ପ୍ରୋବ୍ଲେମ୍ ଥିଲା ସବୁ ରେକ୍ଟିଫାଇ ହେଇଯାଇଛି। ଇମ୍ପ୍ରୁଭମେଣ୍ଟରେ ଯଦି ଆମେ କହିବା, ଆମେ କିଛି ନମ୍ବର ଅଫ୍ ଲାଇନ୍ସ ଆଉ ଇନକ୍ରିଜ୍ କରିଛୁ। ସୋ ପିପଲ୍ ଅଫ୍ ଭୁବନେଶ୍ୱର ମେ ଟେକ୍ ଦିସ୍ ହେଲ୍ପ ସର୍ଭିସେସ୍ ଅଫ୍ 1929। ଗୁଡ଼ାଏ ଜାଗାରେ ଇଏ ପୁରୀ ରିଲେଟେଡ୍ ଇସ୍ୟୁଜ୍ ଆସିଥିଲା କି ସ୍ୱର୍ଗଦ୍ୱାର ବନ୍ଦ ହେଲେ ଭୁବନେଶ୍ୱର ଉପରେ ପ୍ରେସର ବଢ଼ିବ କି କ'ଣ ହେବ। ସୋ ଆଜ୍ ଅଫ୍ ନାଉ ୱି ଆର୍ ୱେଲ୍ ପ୍ରିପେୟାର୍ଡ ଟୁ ହ୍ୟାଣ୍ଡେଲ୍ ଏନି କାଇଣ୍ଡ ଅଫ୍ ପ୍ରୋବ୍ଲେମ୍। ସୋ ଆମର ସତ୍ୟନଗରର କ୍ରିମେଟୋରିୟମ୍ ପୁରା ଫଙ୍କସନ୍ ହେଇଛି, ପ୍ରପର୍ଲି ହେଉଛି। ଆଣ୍ଡ ଅନ୍ ଏରିଆରେ ବି ଦୁଇଟା କ୍ରିମେଟୋରିୟମ୍କୁ ଆମେ ଆରମ୍ଭ କରିବା ପାଇଁ ଶୀଘ୍ର ଯାଉଛୁ। ସୋ କରେଣ୍ଟଲି ଆମର କିଛି ବଢ଼ିଆ କିଛି ସିଚୁଏସନ୍କୁ ଆମେ ନେଗେଟିଭ୍ ସିଚୁଏସନ୍କୁ ଇଏ କରୁନି, ଆମର ସବୁ ଜିନିଷଟା ଭଲ ରହିଛି। ସାର୍ କିଛି ମାଇକ୍ରୋ କଣ୍ଟେନମେଣ୍ଟ ପ୍ଲାନ୍ କିଛି ଅଛି? ସମ୍ ଆପାର୍ଟମେଣ୍ଟ ଯେଉଁ ଜାଗାରେ ଅଧିକ ନମ୍ବର ଅଫ୍ କେସେସ୍ ବାହାରିଥିଲା ସେକୁ ଆମେ ସିଲ୍ କରିଛୁ। ଆଣ୍ଡ ଯେଉଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ତ ଆମେ ତାଙ୍କୁ କହୁନି, ବଟ୍ ସିଲିଂ ପରେ ଅଲ୍ ଦ ପ୍ରୋସିଜର୍ସ ୱି ଆର୍ ଡୁଇଂ। ଆଣ୍ଡ ସ୍ଲମ୍ ସର୍ଭିଲାନ୍ସ ବି ଆମେ ଆରମ୍ଭ କରିଛୁ। ଆମର ସବୁ ସ୍ଲମ୍ରେ ସର୍ଭିଲାନ୍ସ ଆକ୍ଟିଭିଟି ଚାଲୁଛି। ଆଣ୍ଡ ଆମେ ଯେଉଁ ବି ସିମ୍ପ୍ଟୋମାଟିକ୍ ଲୋକ ଅଛନ୍ତି ତାଙ୍କୁ ଟେଷ୍ଟିଂ କରୁଛୁ।